ଦିନରେ ଜାରି ହୋଇପାରେ କର୍ଫ୍ୟୁ ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସୀମାବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ। ଗଞ୍ଜାମରେ ବିବାହ ଭୋଜିରେ ଅତିଥିଙ୍କୁ ଖାଦ୍ୟ ପ୍ୟାକେଟ। ରାଜ୍ୟରେ ଦୈନିକ ସଂକ୍ରମଣ 500 ଟପିଲା। ଗତ 24 ଘଣ୍ଟାରେ 563 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 96 ପଜିଟିଭ। ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଦେଶରେ ଗତ 24 ଘଣ୍ଟାରେ 1,03,793 ପଜିଟିଭ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି। ଦିଲ୍ଲୀ ପଟେଲ ହାଉସ୍ କୋର୍ଟରୁ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୁଧୁରିବା ବଦଳରେ ବଢ଼ୁଛି ଦୁର୍ନୀତି। ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲା ବିଜେପି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଓ ସମ୍ପତ୍ତିକୁ ଲୁଟ୍ କରାଯାଉଥିବା ଅଭିଯୋଗ। ଝିଅ ଯୋଗାଇଲେ ରହିବ ଚାକିରି। ଆର୍ମ କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ନିର୍ଯାତନାରେ ଅତିଷ୍ଠ ହୋଇ ଜଣେ ସିପାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝିଅ ଯୋଗାଇବାକୁ ବାଧ୍ୟ କରୁଥିଲେ ଡିସିପି। ଜାଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ଉଦ୍ଧାର ମାମଲା। ସ୍ଥାନୀୟ ଅଞ୍ଚଳର ଗୀତା ବାୟଣୀକୁ ନେଇ ଚର୍ଚ୍ଚା ଜୋର। ପରିଚୟକୁ ନେଇ ସୁରାଗ ପାଇଛି ପୋଲିସ। ସେପଟେ ଘଟଣାରେ ହସ୍ତକ୍ଷେପ କଲେ ଜାତୀୟ ମାନବିକ ଅଧିକାର କମିଶନ। ସୀମା ବିବାଦକୁ ନେଇ ରାଜନୈତିକ ବୟାନବାଜି। ବିଜେପିକୁ ଦୋଷ ଦେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କ ବୟାନକୁ ସମାଲୋଚନା କଲା କଂଗ୍ରେସ। ସେପଟେ ରାଜ୍ୟପାଳଙ୍କୁ ଭେଟି ବିବାଦର ସମାଧାନ ଦାବି କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ନକ୍ସଲବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବ୍ୟର୍ଥ ଜୀବନୀ ଶହୀଦଙ୍କ ବଳିଦାନ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ସେନା ଗୁଳି ବିନିମୟରେ 22 ବୀର ଯବାନଙ୍କୁ ହରାଇଥିଲା ଦେଶ। ଏବଂ ମୃତକକୁ ଜୀବିତ କରିବାକୁ ରାତି ସାରା ପୂଜାପାଠ। ନୟାଗଡ଼ ଶରଣକୁଣ୍ଡ ଅଞ୍ଚଳରେ ଅନ୍ଧବିଶ୍ୱାସ। 2 ଦିନ ତଳେ ଅଂଶୁଘାତରେ ଆଖି ବୁଝିଥିଲେ ରବି ନାହକ। ପୋଷ୍ଟମର୍ଟମ ପରେ ବି ଗରା ପାଣ୍ଠାଳି। ଶବକୁ ବଞ୍ଚାଇବାକୁ ପ୍ରୟାସ।